गोटे समस्या जाऊनी छिड़ा हो जाऊछि आउ गोटे समस्या परिश्रमर फसल को आखि आगरे उजाड़ी देछि काल बैसाखी एबे पूर्णी पसिलानी संभाव्य बात्या छनका काहाकु दुख सुनाइबो चासी मुंडरे हात देई बसिछि ए दृश्य बालेश्वर जिला बालियापाड़र देखंतु किपरि खेतरे सोई रहिछि धान काला बैसाखीर तुहाकु तुहा वर्षा सुनार फसल को उजाड़े लगी कुआपथर माड़े केंडारु धान छिड़ी तले बिछाड़ी हो पड़ रही एपटे बात्या भयरे अधा कंचा धान आनी रास्ता कड़े रखे व्यस्त अच्छा चाषी एक एकर जमी चाष करी जो बर्षा बारंबार होपथर माड़ थे ସେଥିରେ କିଛି ଧାନ କ୍ଷତି ହେଇଛି ଆଉ ବର୍ଷାରେ ବହୁତ ହଇରାଣ ହରକତ ହେଇକିରି କାଦୁଅ କାଦୁଅରେ ଗଜା ଫଜା ହେଇଗଲା ଧାନ କିଛି ଗଜା ହେଇଗଲା ଚାଷ କ୍ଷତି ହେଇଯାଇଛି ଦୁଇ ଏକର ଖଣ୍ଡେ ତା ଧାନ ମିଳିବ କେତେ ଭୟଭୀତ ହେଉଛନ୍ତି ବାତ୍ୟା ପାଇଁ ଏଇ ବାତ୍ୟା ପାଇଁ ଏରକମ ଭୟଭୀତ ହେଉଛେ ଲୋକବାକ ମିଳୁନି ବହୁତ ଆଜି ଆସିବା କଥା ଛଅ ଜଣ ଆସିଛନ୍ତି ଚାରି ଜଣ ବାଲିଆପାଳରେ ଏଥର ପ୍ରାୟ 2,240,000 ହେକ୍ଟର ଚାଷ ହୋଇଥିଲା ସେଥିରୁ 50 ହେକ୍ଟର ଚାଷ ନଷ୍ଟ ହୋଇଥିବା କୃଷି ବିଭାଗ ସୂଚନା ଦେଇଛି ଏବର୍ଷ ଭଲ ପାଗ ଥିବାରୁ କ୍ଷେତରେ ଭଲ ଅମଳ ହୋଇଥିଲା ହେଲେ କାଳ ବୈଶାଖୀର କରାଳ ରୂପ ଦେଖି ଚାଷୀଙ୍କ ମନ ଭାଙ୍ଗି ପଡ଼ିଛି ବହୁତ ଭୟଭୀତ ହେଉଛି ଆଉ ଆଗରୁ ଯେଉଁ ବର୍ଷାଟା ଗଲା ସେ ତ ଧାନ ସବୁ ଧୋଇ ନେଇଗଲା ନା କ୍ଷତି ହେଲା ଅଗାଡ଼ି କରିଦେଇ ସବୁ ଅମଳ ବାତ୍ୟା ଗଲା ଅମଳ ଚାଲିଛି ବାତ୍ୟା ଯୋଗୁଁ ଆମେ ଟିକେ ଶୀଘ୍ର ଚାଲିଛୁ କାରବାର ଆଉ ମଜୁରୀ ପାଣି ପାଉନେ ଇଏ ପରଜମି ଆଣିକି ଚାଷ କରୁଛେ ଆଉ ହଇରାଣ ବଡ଼େ ଜୋର ହେଉଛେ କିସ କରିବା ଏଇନ ତ ବଡ଼େ ହଇରାଣ ଆମେ ଚଳୁଛେ ଦୁଃଖ କଷ୍ଟ କରିକି ତ ଖାଉଛେ ଇଏ କରୁଛେ କିସ କରିବା ଫସଲ ନଷ୍ଟ ପରେ କିପରି ଋଣ ପରିଶୋଧ କରିବ ଚାଷୀ ତାକୁ ନେଇ ଚିନ୍ତାରେ ପଡ଼ିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍